ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ ᱥᱮᱛᱟᱜ ᱮᱱᱟ ᱵᱮᱨᱮᱫ ᱛᱟᱵᱚᱱ ᱯᱮ ᱛᱚ ᱤᱧ ᱦᱚᱧ ᱵᱮᱨᱮᱫ ᱮᱱᱟ ᱛᱚ ᱦᱩᱛᱩᱢ ᱵᱟᱲᱟ ᱞᱟᱹᱜᱤᱫ ᱛᱮ ᱴᱟᱭᱤᱢ ᱵᱟᱝ ᱧᱟᱢᱚᱜ ᱠᱟᱱ ᱠᱷᱟᱹᱛᱤᱨ ᱛᱮ ᱟᱫᱚ ᱵᱷᱤᱰᱤᱭᱳ ᱟᱯᱮ ᱞᱟᱹᱜᱤᱫ ᱵᱮᱱᱟᱣ ᱦᱩᱭᱱᱟ ᱠᱟᱹᱴᱤᱡ ᱟᱨ ᱛᱚ ᱵᱮᱨᱮᱫ ᱵᱟᱲᱟ ᱟᱠᱟᱱ ᱛᱟᱵᱚᱱᱟ ᱥᱮ ᱵᱟᱝ ᱵᱮᱨᱮᱫ ᱛᱟᱵᱚᱱ ᱯᱮ ᱥᱳᱥᱟᱞ ᱢᱤᱰᱤᱭᱟ ᱠᱚᱨᱮ ᱡᱚᱛᱚ ᱦᱚᱲ ᱯᱟᱜᱽᱞᱟ ᱪᱟᱵᱟ ᱠᱮᱫ ᱠᱚᱣᱟ ᱟᱫᱚ ᱪᱮ ᱵᱟᱝ ᱵᱮᱨᱮᱫ ᱦᱚᱲ ᱠᱚᱠᱚ ᱵᱮᱨᱮᱫ ᱪᱟᱵᱟᱭᱮᱱᱟ ᱟᱫᱚ ᱚᱱᱟ ᱠᱷᱟᱹᱛᱤᱨ ᱤᱧ ᱦᱚᱧ ᱵᱮᱨᱮᱫ ᱮᱱᱟ ᱟᱫᱚ ᱪᱮᱫ ᱮᱢ ᱢᱮᱱᱟ ᱡᱚᱛᱚᱱᱟᱜ ᱴᱷᱤᱠ ᱜᱮ ᱪᱟᱹᱞᱩ ᱟᱠᱟᱱᱟ ᱛᱚ ᱠᱷᱚᱵᱚᱨ ᱠᱚ ᱪᱮᱫ ᱞᱮᱠᱟ ᱥᱮᱛᱟᱜ ᱛᱚᱨᱟ ᱨᱮ ᱞᱟᱹᱭ ᱛᱟᱵᱚᱱ ᱯᱮ ᱪᱮᱫᱟᱜ ᱥᱮ ᱠᱷᱚᱵᱚᱨ ᱫᱚ ᱪᱟᱹᱞᱩ ᱠᱚᱜᱼᱟ ᱥᱮ ᱠᱷᱟᱹᱞᱤ ᱤᱭᱟᱹ ᱵᱟᱲᱟ ᱫᱚ ᱪᱮᱫᱟᱜ ᱦᱩᱭᱩᱜᱼᱟ ᱢᱟᱥᱮ ᱟᱹᱰᱤᱜᱟᱱ ᱦᱚᱲ ᱚᱱᱞᱟᱭᱤᱱ ᱨᱮ ᱵᱟᱹᱱᱩᱜ ᱵᱚᱱᱟ ᱯᱟᱞᱮ ᱚᱱᱟ ᱠᱷᱟᱹᱛᱤᱨ ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱵᱮᱥ ᱛᱮ ᱵᱟᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ ᱛᱚ ᱵᱟᱹᱲᱛᱤ ᱵᱤᱱ ᱵᱟᱝ ᱵᱤᱞᱚᱢ ᱛᱮ ᱛᱮᱦᱮᱧᱟᱜ ᱱᱤᱭᱩᱡᱽ ᱠᱤᱪᱷᱩ ᱵᱚᱱ ᱧᱮᱞᱟ ᱪᱮᱫ ᱠᱚ ᱦᱮᱡ ᱟᱠᱟᱱᱟ ᱡᱩᱫᱤ ᱵᱮᱥ ᱠᱷᱚᱵᱚᱨ ᱠᱚ ᱠᱤᱪᱷᱩ ᱦᱮᱡ ᱮᱱᱠᱷᱟᱱ ᱫᱚᱵᱚ ᱯᱟᱲᱦᱟᱣ ᱧᱚᱜᱟᱭᱟ ᱥᱚᱢᱵᱟᱫ ᱥᱚᱢᱵᱟᱫ ᱯᱮᱯᱟᱨ ᱠᱷᱚᱱ ᱠᱤᱪᱷᱩ ᱜᱟᱱ ᱠᱷᱚᱵᱚᱨ ᱵᱚ ᱩᱴᱷᱟᱹᱣ ᱞᱮᱜᱮ ᱟᱨ ᱟᱯᱮ ᱠᱚ ᱞᱟᱹᱜᱤᱫ ᱛᱮ ᱛᱮᱭᱟᱨ ᱦᱩᱭᱩᱜᱼᱟ ᱛᱚ ᱛᱮᱦᱮᱧᱟᱜ ᱵᱟᱨ ᱫᱚᱯᱮ ᱵᱟᱲᱟᱭ ᱟᱠᱟᱫ ᱜᱮ ᱛᱟᱵᱚᱱᱟ ᱛᱮᱦᱮᱧ ᱫᱚ ᱥᱳᱢᱵᱟᱨ 22 ᱛᱟᱹᱨᱤᱠᱷ ᱠᱟᱱᱟ ᱪᱚᱞᱚ ᱠᱷᱚᱵᱚᱨ ᱨᱮ ᱪᱮᱫ ᱪᱮᱫ ᱦᱮᱡ ᱮᱱᱟ ᱵᱚᱱ ᱧᱮᱞ ᱞᱮᱜᱮ ᱛᱚᱵᱮ ᱫᱚ ᱚ ᱟᱪᱪᱷᱟ ᱱᱚᱵᱚᱨᱟᱛᱨᱤ ᱨᱮᱱᱟᱜ ᱯᱩᱭᱞᱩ ᱫᱤᱱ ᱛᱮᱦᱮᱧ ᱫᱚ ᱥᱚᱭᱲᱚᱯᱚᱛᱨᱤ ᱛᱮᱦᱮᱧ ᱯᱩᱭᱞᱩ ᱫᱷᱟᱣ ᱵᱚᱸᱜᱟᱭ ᱧᱟᱢᱟ ᱥᱟᱶᱛᱮ ᱜᱟᱹᱰᱤ ᱠᱚᱨᱮᱱᱟᱜ ᱚᱯᱷᱚᱨ ᱠᱚ ᱵᱤᱥᱚᱭ ᱛᱮᱦᱚᱸ ᱟᱹᱰᱤ ᱡᱷᱟᱠᱟᱥ ᱦᱮᱡ ᱟᱠᱟᱱᱟ ᱤᱱᱟᱹ ᱯᱚᱨᱮ ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱟᱵᱚ ᱵᱚᱱ ᱧᱮᱞ ᱫᱟᱲᱮᱭᱟᱜᱼᱟ ᱫᱮᱥᱵᱟᱥᱤ ᱠᱚ ᱥᱚᱧᱪᱚᱭ ᱩᱯᱚᱦᱟᱨ ᱢᱳᱫᱤ ᱪᱮᱫ ᱮᱢ ᱟᱠᱟᱫᱼᱟ ᱚᱱᱟ ᱵᱤᱥᱚᱭ ᱛᱮ ᱫᱮᱞᱟ ᱵᱚᱱ ᱱᱟᱥᱮ ᱵᱚᱱ ᱯᱟᱲᱦᱟᱣ ᱧᱚᱜᱟ ᱟᱡᱤᱴᱷᱩ ᱱᱚᱣᱟ ᱡᱤ ᱮᱥ ᱴᱤ ᱛᱚ ᱵᱟᱲᱟᱭ ᱠᱮᱫ ᱛᱟᱵᱚᱱᱟᱯᱮ ᱛᱮᱦᱮᱧ ᱠᱷᱚᱱ ᱱᱟᱣᱟ ᱡᱤ ᱮᱥ ᱴᱤ ᱞᱟᱹᱜᱩᱜ ᱠᱟᱱᱟ ᱛᱚ ᱱᱟᱥᱮ ᱵᱚ ᱯᱟᱲᱦᱟᱣ ᱧᱚᱜᱟ ᱱᱚᱵᱚᱨᱟᱛᱨᱤ ᱱᱚᱵᱚᱥ ᱱᱚᱵᱚᱨᱟᱛᱨᱤ ᱨᱚ ᱥᱩᱨᱡᱚᱫᱚᱭ ᱡᱤ ᱮᱥ ᱴᱤ ᱥᱚᱝᱥᱠᱟᱨ ᱥᱚᱝᱥᱠᱟᱨ ᱟᱨᱚᱢᱵᱷᱚ 2.5 ଲକ୍ଷ କୋଟି ସଞ୍ଚୟ ଦେବ ଦରଦାମ ହ୍ରାସ ସହ ନୂଆ ସୁଯୋଗ ସୃଷ୍ଟି ନାଗରିକ ଦେବେ ଭବ ମନ୍ତ୍ରକୁ ଅନୁସରଣ ସ୍ୱଦେଶୀ ଉତ୍ପାଦ କିଣି ଗର୍ବ ଅନୁଭବ କର 11 ବର୍ଷରେ 25 କୋଟି ଲୋକ ଦାରିଦ୍ର୍ୟ ମୁକ୍ତ ଏଇଟା ଗୋଟେ ଭଲ ଖବର ଆଉ କ'ଣ କିସ ରହିଲା ଦେଖିବା ଏଇଟା ତ ଆମର ହେଇଗଲାଣି ତାପରେ କ'ଣ କହିଛନ୍ତି ଆମ ଓଡ଼ିଶା ସରକାର ତାହା ବିଷୟରେ ମଧ୍ୟ ଆମେ ପଢ଼ିବା ଏବଂ ଆପଣଙ୍କୁ ଜଣାଇବା ସକାଳଟାରେ ପୁରା ଆସିଲାଣି ତ ନୂଆପଡ଼ା ଦାୟିତ୍ୱ ମୋର ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ମୋର ଜଣେ ଭଲ ବନ୍ଧୁ ଥିଲେ ଜିଲ୍ଲାବାସୀ ଯେତେବେଳେ ଚାହିଁବେ ମୋତେ ଭେଟିପାରିବେ ମୁଖ୍ୟମନ୍ତ୍ରୀଙ୍କ କଥା ଆପଣ ଶୁଣି ଆପଣଙ୍କୁ କେମିତି ଲାଗୁଛି ଆପଣ ମଧ୍ୟ ଯେବେ ଚାହିଁବେ ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ ତ ଏବେ ଆମେ ଜିଲ୍ଲାରୁ ଆମ ଓଡ଼ିଶା ଜିଲ୍ଲାରୁ ବାହାରକୁ ଯାଇକି ଦେଶ ବିଦେଶ ଖବର ଯାଇକି ଦେଖିବା ତାଲିବାନ ତାଲିବାନ ପାଇଁ ଆଗକୁ ମହାସଙ୍କଟ ଆଫଗାନିସ୍ତାନ ଉପରେ ଆକ୍ରମଣ କରିପାରେ ଆମେରିକା ବା ଟିକେ ପଢ଼ିବା ସେଇଟା ଦେଶ ବିଷୟରେ ବି ଟିକେ ଜାଣିଦେବା ଆବଶ୍ୟକ କ'ଣ ସବୁ ଚାଲିଛି ଆଚ୍ଛା ବାଗ୍ରାମ ଏୟାରବେସ୍ ଦଖଲ ପାଇଁ ଟ୍ରମ୍ପ ଘୋଷଣା ଓହୋ ଆଚ୍ଛା ତାପରେ କ'ଣ କିଏ କାହା ସହିତ ଅଧିକ କିସ ତୁଳନା କଲେ ଏହାର ମଧ୍ୟ ଆଚ୍ଛା ବ୍ରିଟେନ ସେହବାଜ ଶରୀଫଙ୍କ ଭାଷଣ ବ୍ରିଟେନରେ ପାକିସ୍ତାନର କାଶ୍ମୀର ସହ ଗାଜା ଯୁଦ୍ଧକୁ ତୁଳନା କଲେ ବାহ ଏମାନଙ୍କର ଆଉ କ'ଣ ଅଛି ତାହା ହିଁ କରିପାରିବେ ତାପରେ ରହିଲା 215 କୋଟି ମନି ଲଣ୍ଡରିଂ ମାମଲା ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ପାଇଁ ଜାକଲିନଙ୍କ ଆବେଦନ ସିନ୍ଦେଙ୍କ ଏକ୍ସ ଆକାଉଣ୍ଟ ହ୍ୟାକ୍ ଓହୋ ରେ ଟିକେ ପଢ଼ିକି ଏଇଟା ଆପଣଙ୍କୁ ଶୁଣିଦେବି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏକ୍ସ ଆକାଉଣ୍ଟ ରବିବାର ହ୍ୟାକ୍ ହୋଇଛି ହ୍ୟାକରମାନେ ଏଥିରେ ପାକିସ୍ତାନ ଓ ତୁର୍କୀର ପତାକା ପୋଷ୍ଟ କରିଥିଲେ ଏଥିରେ ଦୁଇ ଇସଲାମିକ ଦେଶ ଲାଇଭ୍ ଷ୍ଟ୍ରିମ୍ ହୋଇଥିବା ଫଟୋ ମଧ୍ୟ ସେମାନେ ଛାଡ଼ିଥିଲେ। ସାଇବର କ୍ରାଇମ୍ ପୁଲିସ ତୁରନ୍ତ ଏନେଇ ସତର୍କ ହେବା ସହିତ 30ରୁ 45 ମିନିଟ୍ ମଧ୍ୟରେ ଆକାଉଣ୍ଟକୁ ପୂର୍ବାବସ୍ଥାକୁ ଫେରାଇ ଆଣିବାରେ ସକ୍ଷମ ହୋଇଛି। ଏନେଇ ସାଇବର ଅପରାଧ ଶାଖାରେ ଏକ ଅଭିଯୋଗ ଦାଖଲ କରାଯାଇଥିବା ବେଳେ ତଦନ୍ତ ଚାଲିଛି। ତାପରେ ଆମେ ଆଜି କୁଆଡ଼େ ଯିବା ନା, ଆମେ ବିହାରକୁ ପଳେଇବା। ବିହାରରେ କ'ଣ ଚାଲିଛି? ଇଡି ମେଣ୍ଟକୁ ତେଜସ୍ୱୀଙ୍କ ଚେତାବନୀ, ମୁଖ୍ୟମନ୍ତ୍ରୀ ଚେହେରା ବିନା ଲଢ଼ିବନି ନିର୍ବାଚନ, ଲଢ଼ିବନି। ଆଚ୍ଛା, କିଏ କହିଛନ୍ତି ଏଇଟା? ଆପଣଙ୍କୁ ଏଇଟା ଟିକେ ପଢ଼ି ଦେଇକି ଶୁଣେଇଦେବି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ନେତା ତେଜସ୍ୱୀ ଯାଦବ ମହାମେଣ୍ଟ ପାଇଁ ଚେତାବନୀ ଶୁଣାଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆଗକୁ ଆଗୁଆ ଘୋଷଣା ନ ହେଲେ ନିର୍ବାଚନ ନ ଲଢ଼ିବା ପାଇଁ ତେଜସ୍ୱୀଙ୍କ ଚେତାବନୀ କଂଗ୍ରେସ ଓ ଅନ୍ୟ ସହଯୋଗୀ ଦଳଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ବୈଶାଳୀରେ ଏକ କାର୍ଯ୍ୟକ୍ରମରେ ତେଜସ୍ୱୀ କହିଛନ୍ତି, ଆମେ ବିଜେପି ଭଳି ବିନା ଚେହେରାରେ ନିର୍ବାଚନ ଲଢ଼ିବା ପ୍ରଶ୍ନ ଉଠୁନାହିଁ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିନା ଆମେ ନିର୍ବାଚନକୁ ଯିବୁ ନାହିଁ ବୋଲି ଆଗୁଆ ସ୍ପଷ୍ଟ କରୁଛୁ ଏବଂ ସେହି ଆଧାରରେ ପଦକ୍ଷେପ ଗ୍ରହଣ କରିବୁ। ସୂଚନାଯୋଗ୍ୟ ଯେ ରାହୁଲ ଗାନ୍ଧୀଙ୍କୁ ଇଡି ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ଭାବେ ତେଜସ୍ୱୀ ବିଭିନ୍ନ ସମୟରେ ସମର୍ଥନ କରି ଆସୁଥିବାରୁ ଏବେ ବିହାର ନିର୍ବାଚନ ପୂର୍ବରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ସେ ସର୍ତ୍ତ ରଖିଛନ୍ତି। ତେଜସ୍ୱୀଙ୍କ ଭୋଟର ଅଧିକାର ଯାତ୍ରା ଇତିମଧ୍ୟରେ 38ଟି ଜିଲ୍ଲାରେ 3500 କିଲୋମିଟର ଅତିକ୍ରମ କରି ବେକାରୀ, ଶ୍ରମିକ ପଳାୟନ ପ୍ରସଙ୍ଗ, ମୂଲ୍ୟବୃଦ୍ଧି, ଦୁର୍ନୀତି ଓ ଆଇନ ଶୃଙ୍ଖଳାକୁ ସମସ୍ୟାକୁ ଉତ୍ଥାନ ପତନ କରିଛନ୍ତି। ତେଜସ୍ୱୀଙ୍କ ସର୍ତ୍ତ ଏବେ ମହାମେଣ୍ଟ ଉପରେ ଚାପ ସୃଷ୍ଟି କରିପାରିବ ବେଳେ କଂଗ୍ରେସ ନେତା କ୍ରିଷ୍ଣା ଆଲ୍ଲାଭାରୁ କହିଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବେ ସେହି ନିଷ୍ପତ୍ତି ବିହାର ଜନସାଧାରଣ କରିବେ। ସିପିଆଇ ଏମ୍ଏଲ୍ ନେତା ଦୀପଙ୍କର ଭଟ୍ଟାଚାର୍ଯ୍ୟ ମଧ୍ୟ ମେଣ୍ଟର ବିଜୟ ପରେ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଉପରେ ନିଷ୍ପତ୍ତି ନେବାକୁ ସମର୍ଥନ କରିଛନ୍ତି। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀ ଏ ବିଷୟରେ କୌଣସି ମତ ରଖିନାହାନ୍ତି। ତ ଆସନ ବଣ୍ଟନ ଓ ନେତୃତ୍ୱ ନେଇ ଯେଉଁ ବିବାଦ ଦେଖାଯାଉଛି, ତାହାର ଜରୁରୀ ସମାଧାନ ପାଇଁ ମେଣ୍ଟର ବରିଷ୍ଠ ନେତାମାନଙ୍କର ମତ ରଖିଛନ୍ତି। ତ ଆପଣ ଜାଣିଲେ ବିହାରର କିଛି ଖବର। ତାପରେ ଆମେ ପଳେଇ ଆସିବା ଭାରତୀୟ ଆମେରିକା ସ୍ୱପ୍ନ ଉପରେ ପ୍ରହାର। କ'ଣ ହେଲା ସେୟାକୁ ଦେଖେ। ଖଡ଼ଗେଙ୍କ ସମାଲୋଚନାକୁ କନୱଲ ସିବଲଙ୍କ ବିରୋଧ। ଓହ, ଏ ଗାଜା ବିଷୟରେ ଯାଇକି ଟିକେ ପଢ଼ିବା କ'ଣ ଲାଗେ। ଗାଜାରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ, 24 ଘଣ୍ଟାରେ ଶତାଧିକ ମୃତ୍ୟୁ। ଗାଜା ଆଉ ରହିବ ନା କ'ଣ? ବାସ୍, ଆମର ଭଲ ଖବର ଗୋଟେ ଆସିଛି। ଭାରତର ଜବରଦସ୍ତ ବିଜୟୀ, ପାକିସ୍ତାନକୁ ହରାଇ ଅଭିଷେକ ଶୁଭମନ ଏସିଆ କପ୍। ଓହୋ, ଆହୁରି ଦୁଃଖ ଖବର ଏଇଟା ଆସିଲା। ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼, ଗୋଡ଼ରେ ବେଡ଼ି ପକାଇ 2 ଦିନ ଉପାସ ରଖିଲେ। ଏଇଟା କେଉଁ ଜାଗାର ଘଟଣା କିରେ? ଗୁଣିଗାଡ଼ି ସନ୍ଦେହରେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସନ୍ଦେହରେ ଗୋଡ଼ରେ ବେଡ଼ି ପକାଇ 2 ଦିନ ଧରି ବାନ୍ଧି ରଖିଛନ୍ତି ଗ୍ରାମବାସୀ। ଏଥିରେ ଆକ୍ରୋଶ ଦପ୍ତ ପାରିନାହାନ୍ତି ତାଙ୍କ ପତ୍ନୀ ଓ ଭାଉଜ। ଏ ଘଟଣାଟି ହେଉଛି ଆମର କେଉଁ ବାଲେଶ୍ୱର ଜିଲ୍ଲାର ସୋର ଥାନା ମହୁମୁହାଣ ପଞ୍ଚାୟତ ମଲ୍ଲିଚୁଆ ଗ୍ରାମର। ତ ଏବେ ବି ଏହିସବୁ ଚାଲିଛି ଆମ ସମାଜରେ। ତାପରେ ବେଆଇନ ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିଆଣକଟା ଗ୍ରାମରେ ଥିବା ଏକ ବେଆଇନ ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ ଘଟିଯାଇଛି। ତାପରେ ଆସିଯିବା ଆମେ କିଛି। ବାବାରେ, କ'ଣ ସବୁ ଏହା ଦେଖିବାକୁ ପଡ଼ିଲା। ଦେଖିବା କ'ଣ କିରେ, କିଛି ହଉନି। କିଛି ସ୍ପଷ୍ଟ ଭାବରେ ଜଣାପଡ଼ୁନଥିବାରୁ ଛାଡ଼, ଅନ୍ୟ କିଛି ଦେଖିବା ଆମର କ'ଣ ସବୁ ଅଛି। ଏଇଟା କୋଉଠିକାର ଘଟଣା କି ରହ? 5 କୁଇଣ୍ଟାଲ ରଡ୍ ଚୋରି। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ଅଞ୍ଚଳର ଲୁହା ରଡ୍ ଚୋରି ହୋଇଛି। ଯାଅ, କ'ଣ ହେଇଛି ବାବୁ? ଏଫ୍ ଏମ୍ ୟୁରେ ଅଲଚିକି ଶତବାର୍ଷିକୀ। ଏଫ୍ ଏମ୍ ୟୁରେ ଅଲଚିକି ଶତବାର୍ଷିକ ମାନେ ହେଲା ଫକୀରମୋହନ ବିଶ୍ୱବିଦ୍ୟାଳୟ ସାନ୍ତାଳଲିପି ଅଲଚିକିର ଶତବାର୍ଷିକ ପାଳନ ଉତ୍ସବ। ଭଲ କଥା। ଆଉ କେଇଠି ଖବର? ଖବର ଆଉ ଯେଉଁ ବିଷୟରେ ମୁଁ ଆଗରୁ ବି ମଧ୍ୟ ଭିଡ଼ିଓ ବନେଇଥିଲି, ତ ତା ଏଠି ଆମେ କିଛି ପଢ଼ିବା। ଖଜୁରା ଜାହାରି ମନ୍ଦିର ବିଷ୍ଣୁ ମୂର୍ତ୍ତିର ମୁଣ୍ଡ ଭଙ୍ଗା ଯାଇଛି ନା ଅସମାପ୍ତ ରହିଛି? ଆଚ୍ଛା, ଏମିତି କ'ଣ ହୁଏ କି ଅସମାପ୍ତ ରଖେ? ଏ କେମିତି କେହି କରିବେନି। ଅସମାପ୍ତି ହେଲେ ଏବେ ପର୍ଯ୍ୟନ୍ତ କାହିଁ ତାକୁ ପୂରଣ କରାଯାଉନଥିଲା? ଆଉ ଭଙ୍ଗା ଯାଇଥିବାରୁ ସେଠି କେହି ପଦାର କିଛି କାମ କରୁନାହାନ୍ତି ନା। ନୂଆ ପ୍ରବାସୀ ନିୟମ ଅନୁଯାୟୀ ବ୍ରିଟେନ ପ୍ରଥମ ଭାରତୀୟ ନାଗରିକଙ୍କୁ ଫ୍ରାନ୍ସକୁ ପ୍ରତ୍ୟର୍ପଣ କଲା। ହିନ୍ଦୁଙ୍କ ମଧ୍ୟରେ ବିଭାଜନ କରୁଛି ମମତା, ଶୁଭେନ୍ଦୁ ଅଧିକାରୀ। ତ ଭାଇ, ବଡ଼ ବଡ଼ ଖବର ଆପଣମାନଙ୍କୁ ଆଜି ଜଣେଇଲି। ତ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ କୁହନ୍ତୁ। ପୁରା ଲାଇଭ୍ଟିଏ ତ କରିଦେଲେ ଆମେ ଆଜିର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏହିପରି ଲାଇଭ୍ କରୁଥିବି, ଆପଣମାନଙ୍କ ସହଯୋଗ ଆମ ସହିତ ରହିଥାଉ। ଯାହା ଖବର ଥିଲା ସେଇଟା ଜଣେଇ ସାରିଲିଣି ଭାଇ। ତ ଦେଖା ହେବା ଆଗାମୀ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମୟୂରଭଞ୍ଜ।